ନିୟମ ଯେତେ କଠିନ ହେଲେ ମଧ୍ୟ ଦିନକୁ ଦିନ ବଢ଼ି ଚାଲୁଛି ଦୁଷ୍କର୍ମ। ଏହି ଘଟଣାକ୍ରମରେ ପୁଣି ଦୁଷ୍କର୍ମର ଶିକାର ହୋଇଛନ୍ତି ଜଣେ 7 ବର୍ଷର ଛୁଆ। ଏଥର ପିଜୁଳି ଖାଇବାକୁ କହି କୁନି ପିଲାମାନଙ୍କୁ ହୋଇଛି ଦୁଷ୍କର୍ମ। ଏଭଳି ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅଞ୍ଚଳରେ। ଅଭିଯୁକ୍ତ ପ୍ରକାଶ କୁମୁରାର ଖରାପ ନଜର ପଡ଼ିଥିଲା କୁନି ପିଲା ଉପରେ। ସାଙ୍ଗମାନଙ୍କ ସହ ଖେଳୁଥିବା ବେଳେ ପିଜୁଳି ଖାଇବାକୁ ତାକୁ ଡାକିଥିଲା, ଆଉ ବିଚରା ଶିଶୁ ଜଣକ ଜାଣିପାରିନଥିଲା କାମୁକର ମନର କଥା। କିଛି ବାଟ ଯିବା ପରେ ଏକୁଟିଆ ପାଇ ଶିଶୁ ସହ ଖରାପ କର୍ମ କରିଥିଲା। ମନ ଭରି ଶିଶୁକୁ ଉପଭୋଗ କରିବା ପରେ ଧମକ ଦେଇ ପଳାଇ ଯାଇଥିଲା ଆକାଶ। ଏଭଳି ଘଟଣା ପରେ ଶିଶୁଟି କାନ୍ଦି କାନ୍ଦି ଘରେ ଆସି ସବୁ କଥା କହିଥିଲା। ଏହାପରେ ଚାରିଆଡ଼େ ଖବର ବ୍ୟାପି ଯାଇଥିଲା। ବ୍ରଜରାଜନଗର ଥାନାରେ ପରିବାରର ଲୋକେ କେସ୍ ଦେବା ପରେ ଲୁଚି ଯାଇଥିଲା ଆକାଶ, ହେଲେ ପୋଲିସ ତାକୁ ବାହାର କରିଥିଲା, ଆଉ ଗିରଫ କରିବା ପରେ ଏବେ କୋର୍ଟ ଚାଲାଣ କରିଛି। ତେବେ ପ୍ରଶ୍ନ ଉଠୁଛି, ଜୀବନ ଜାଣିନଥିବା ଶିଶୁ ସହ ଏଭଳି କାଣ୍ଡ ପାଇଁ ଆଇନ କି ପ୍ରକାର ଦଣ୍ଡ ଦେଉଛି? ତେବେ ଏଭଳି କର୍ମ ପାଇଁ ଅଭିଯୁକ୍ତକୁ କି ପ୍ରକାର ଦଣ୍ଡ ମିଳିବା ଦରକାର, ସେ ନେଇ ଆଲୋଚନା ଜାରି ରହିଛି। ଶିଶୁଟିକୁ ପିଜୁଳି ଖାଇବାକୁ ଦେବା ବାହାନା କରି ଏଭଳି କାଣ୍ଡ କରିବା କେତେ ଦୂର ଯଥାର୍ଥ? ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡା, ଡିଟିଭି ଓଡ଼ିଆ।